예수 거절 진리죠 모르는 자들 만들고 우스와이기 비나들은 저들의 결혼자 아직 결혼되는 아이고 만들고 예수를 멋지로 켜도가 말이네. 멋지로 켜도가 가도 봐이. 소포소포지 말이네. 소포소포지 너도 봐이. 어떻게 배워 그래 말이 어떻게 바빠. 너도 소포. 어디긴 말해. 내 만들어줘. 비가요. 알아. 어가 이거요. 예. ఏమైంది బాబు నేను మన కుట్టిస్తాను ఓ హోరస్ సొక్కది ఓ బాబు నేను కావాలే ఎప్పుడు కావాలి తర్వాత శిస్తులు ఇప్పుడు కాదు వస్తాను తెలుగుజీ 오 봤어 세서 보이자니 재밌게 얻어 정가하다고 뭘 명예가 썰어져 정가하다가 용감하더니 이또 멀리보다 미안하게만 미안 어이 더 썰어 주려고 더 성분 삼이되니 아니 그 소나 머리를 몸 버리져야 기본지라 이렇게 좋습니다 아이 내스 정가하네 सोनारो हरड़े बूढ़े अरे बंडे बाबू से हरड़े दही पूछी से तो पर से हरो मुके भी दही बोले दही भाई बोले आ है दूसरा बोली दही भाई तो लगा मारे घुसे गए दही तो थोड़ा लगा चली चलो चल 어떻게 아무리 하람자리 들들이 또 와버려 만들기 말이지 애쓰다가 지금 소리를 듣게 되니까 여섯 번 하지만 미쳐가다.
କେତେ ଥର ଫେରି କିନ୍ତୁ ତମେ ଗୋଟେ ବେଗ ନାଛାସ ଭଲରେ ଭାବରେ କହୁଛି ମୋ ବାପାକୁ ଛାଡ଼ିଦିଅ ନହେଲେ ହାତ ଉଠେଇବାକୁ ମଧ୍ୟ ହେବେ এই রাজার বাজার ছোটা অসত্য ছিল শুন সদস্যদের জানি সাইলনি তুই থেকে জানি দাও ও তো বাপা বঞ্চনা করলে মতে 10 লক্ষ টাকা দরকার और কইলো 10 লক্ষ টাকা ମୋ ଘରେ ଅଛି ମତେ ପୁଣି ଧମକ ଦଉଛୁ 10 ଲକ୍ଷ କଣ 10 ଟଙ୍କା ବି ଦେବି ରେ ଭଲରେ ଭଲରେ କହୁଛି ଏଠାରୁ ପଳା ନହେଲେ ଜୀବନଟା ମାର ଶେଷ କରିଦେବି ସେଇଥିପାଇଁ ରାଜା ମାନେ ଖୁସିରେ तेरे थोड़ा लाओ क्या मारे जोकर कुत्ता आके मारा था 도저 선물을 주세요가 뭐를 하버리 어디 보이냐? 저거 저기 그 도서를 걸으리 아직도 이게 머리고 대바보 साइड दे 대바보 너가 그걸 소소하래 아니 나처럼 본데 또 바꾸네 거의 바이 레이지 너무 만지시나 어떤 차림이 아름다운 말이들이 또 바꾸나 또 사냥 버리고도에 뭐 말하든지 뭐 어떻게 차림이 어떤 벌구주 하람다가 저희들과 한번만 성원을 물었으니 간에 데리고 돌아온다 ଏତେ ବଡ଼ ବିପଦରୁ ସାହାଯ୍ୟ କଲ କେମିତି ତମକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି
ଠିକ ଅଛି ତମେ କଣ କହିଲ ଜିତୁ ତମେ ଟିକେ ଏଠି ରୁହ ମୁଁ ତମ ପାଇଁ ଗୋଟେ ଉପହାର ନେଇ ଆସିଛି କଣ କହିଲ ମନେ କଣ କଣ କହିଲେ ମୁଁ କିଛି ବୁଝିପାରିଲିନି ମୋର ସେ ଉପହାର କହିଦେଲେ ବୁଝିହେଲାନି ବାପା ତମେ ବାପା ଏମାନଙ୍କୁ କାହିଁକି ସାଙ୍ଗରେ ଆସ ବାପା କାହିଁକି ଆରେ ତମ ପରିବାରକୁ ତମ ପାଖରେ ଆଣିବି ତ ପାଖକୁ ନେଇଯିବି କାହାକୁ ତମ ପରିବାର ବୋଲି କହୁଛୁ ବାପା କାହାକୁ ଭଲ ଭାବରେ ମାନେ ତ ଜାଣିନାହାନ୍ତି ବିଶ୍ୱାସ କାହାକୁ କରାଯାଏ ଜାଣିନାହାନ୍ତି ଏମାନଙ୍କୁ ନାଇଁ ଭାଇ ମୋ ପ୍ରତି ମୋ ଶାଶୁ ଅନ୍ୟାୟ କରିଛି ତାର କ୍ଷମା ମାଗିବାକୁ ମୋ ପାଟିରେ ଭାଷା ନାହିଁ ସେ ଭୁଲ ଅନୁଭବ କରି ଆଜି ଆଖିରୁ ବହୁତ ଲୁହ ଝରୁଛି କିନ୍ତୁ ଆଉ ଭୂମିକା ଯଦି ତୁ ନିଜର ନ କରିବ ତାହେଲେ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବିନି କିନ୍ତୁ କେବେ ମୁଁ ଶାନ୍ତିରେ ବଞ୍ଚି ପାରିବିନି ସାହେବ ପଇସା ପତ୍ର ଫିଙ୍ଗିଲା ପରେ ତାକୁ ଗୋଟେବାକୁ ଚେଷ୍ଟା ନ କରି ଚାଲିଯାଆନ୍ତୁ ସାହେବ ଚାଲିଯାଆନ୍ତୁ ଆରେ ମୁଁ ବିନୋଦ ଆରେ ଏଇ କୋଳାଙ୍ଗିଆର ତାର ନ ଖାଇକୁ ମଣିଷ ହେଇଛୁ ଶେଷରେ ସେମାନଙ୍କୁ ଏଠାରୁ ଖାଲି ହାତରେ ଫେରିଯିବାକୁ କହୁଛୁ ସେମାନେ ଚାଲିଯାଆନ୍ତୁ ଏତେ ବଡ ଭୁଲ କର ତୁ ଧର୍ମ ସହିବନି ରେ